ମହାପ୍ରଭୁଙ୍କ ପାଇଁ ଏବେ ବି ତୁଳସୀ ଯାଏ ଦାସିଆ ସ୍ମୃତିପୀଠରୁ। ଶ୍ରୀମନ୍ଦିର ଓ ଜଗନ୍ନାଥଙ୍କ ପରମ୍ପରା ସହିତ ବହୁତ ନିବିଡ଼ ସମ୍ପର୍କ ରହିଛି ଏହି ଦାସିଆ ସ୍ମୃତିପୀଠର। ପ୍ରତ୍ୟେକ ଦିନ ଏହି ତୁଳସୀ ଓ ପଦ୍ମଫୁଲ ଶ୍ରୀମନ୍ଦିରକୁ ଯାଇଥାଏ। ମହାପ୍ରଭୁଙ୍କ ଠାରେ ଲାଗି ହୁଏ ଦାସିଆ ପୀଠର ଏହି ତୁଳସୀ। ପିପିଲି ବ୍ଲକ ବାଲିଗାଁରେ ନୀଚ ଜାତିକୁଳେ ଜନ୍ମଗ୍ରହଣ କରିଥିଲେ ଭକ୍ତ ଦାସିଆ। ସେତେବେଳେ ଜାତି ପ୍ରଥାର ଘୋର ପ୍ରଭାବ ଥିଲା, ତେଣୁ ଶ୍ରୀଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ। ପିଲାବେଳୁ ମନରେ ଜଗନ୍ନାଥଙ୍କ ପ୍ରତି ଅଗାଧ ବିଶ୍ୱାସ ଓ ଭକ୍ତି ଥିଲା। ନିଜ ଗାଁର ଜଣେ ବ୍ରାହ୍ମଣ ରଥଯାତ୍ରା ପାଇଁ ପୁରୀ ଯାଉଥିଲେ। ଦାସିଆ ତାଙ୍କ ହାତରେ ନଡ଼ିଆଟିଏ ଦେଇ କହିଲେ, ଗୋସେଇ ଦାସିଆ ନଡ଼ିଆ ପଠାଇଛି ବୋଲି କହି ବଢ଼ାଇ ଦେବ, ଯଦି ହାତରୁ ନଡ଼ିଆ ନେବେ ତ ଭଲ କଥା, ନହେଲେ ମୋ ନଡ଼ିଆ ଫେରାଇ ଆଣିବ। ସେଇଆ ହିଁ ହେଲା ପ୍ରଭୁ ଲୀଳାମୟ। ବ୍ରାହ୍ମଣ ନଡ଼ିଆ ବଢ଼େଇ ଦାସିଆ ପଠାଇଛି ବୋଲି କହିବା ପରେ ହାତରୁ ଦାସିଆ ଦେଇଥିବା ନଡ଼ିଆଟି ଅନ୍ତଧ୍ୟାନ ହୋଇଯାଇଥିଲା। ଜଗନ୍ନାଥଙ୍କ ମନ୍ଦିର ସହିତ ଦାସିଆଙ୍କର ପୀଠ ସମ୍ପର୍କ ଅଛି, ଯେହେତୁ ଦାସିଆ ଜଗନ୍ନାଥଙ୍କର ଭକ୍ତ ଥିଲେ, ପରମ ଭକ୍ତ ଥିଲେ। ଆଉ ପଞ୍ଚଦଶ ଶତାବ୍ଦୀରେ ଦାସିଆଙ୍କର ମୃତ୍ୟୁ ଘଟିଥିଲା, ତାଙ୍କର ମାଘ ଶୁକ୍ଳ ଏକାଦଶୀ ତୀରଧନ ଦିବସ, କାର୍ତ୍ତିକ ଶୁକ୍ଳ ଏକାଦଶୀ ଜନ୍ମ ଉତ୍ସବ ଏଠି ରୀତିନୀତିରେ ପାଳନ କରାଯାଏ। ତୁଳସୀ ବଗିଚା ଅଛି, ପଦ୍ମ ପୋଖରୀ ଅଛି, ପ୍ରତିଦିନ ବାବା ଜଣେ ତୁଳସୀ ଆଉ ପଦ୍ମ ଫୁଲ ନଡ଼ିଆ ଏଠୁ ଜଗନ୍ନାଥଙ୍କ ପାଖକୁ ଯାଏ। ରଥଯାତ୍ରା ଦିନ ତୁଳସୀ ଚୂଳ ଏଇଠୁ ଘଣ୍ଟା ଘଣ୍ଟା ବାଜି ଯାଏ, ଜଗନ୍ନାଥଙ୍କ ମସ୍ତକରେ ଲାଗେ ରଥଯାତ୍ରା ଦିନ ଶ୍ରୀଗୁଣ୍ଡିଚା ଦିନ। ପୁରୀ ଜିଲ୍ଲା ପିପିଲି ବ୍ଲକ ନିର୍ମଳା ଛକଠାରୁ ଏକ ସୁଉଚ୍ଚ ସୁନ୍ଦର ତୋରଣ ଦ୍ୱାରା ସ୍ୱାଗତ କରାଯାଇଛି ଭକ୍ତ ଦାସିଆ ସ୍ମୃତିପୀଠକୁ। ଜାତୀୟ ରାଜପଥଠାରୁ ମାତ୍ର 3 କିଲୋମିଟର ଗଲେ ପଡ଼େ ଦାସିଆଙ୍କ ସ୍ମୃତିପୀଠ। ଗତ 2009 ମସିହାରେ ରାଜ୍ୟ ସଂସ୍କୃତି ବିଭାଗ ଦ୍ୱାରା ଦାସିଆଙ୍କ ଜନ୍ମସ୍ଥାନ ଏବଂ ସମାଧିପୀଠରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ସହ ଭକ୍ତ ଶିରୋମଣି ଦାସିଆ ନଡ଼ିଆ ଧରିଥିବା ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି ନିର୍ମାଣ କରିଥିଲେ। ଏଠାରେ ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ଗଣେଶ ମନ୍ଦିର, ମହାବୀର ମନ୍ଦିର, ସ୍ନାନ ମଣ୍ଡପ, ତୁଳସୀ ବଗିଚା ଏବଂ ପଦ୍ମ ପୋଖରୀ ରହିଥିବା ବେଳେ ଏଠାକାର ପରିବେଶ ଅତ୍ୟନ୍ତ ଶାନ୍ତ ଏବଂ ଭକ୍ତିମୟ। ଦାସିଆଙ୍କ ନାଁ ଶୁଣିଲେ ଯେଉଁଠୁ ପଞ୍ଚସଖାମାନେ ସେମାନେ କହିଲେ, ପ୍ରଭୁ ଆମେ ଦର୍ଶନ ଟିକେ ଦାସିଆ ଦେଖା ଦେଉ, କହିଲେ ହଉ ତମେ ଯା। ସିଏ କ'ଣ କହିଲେ, ଇଏ ପଞ୍ଚସଖା ଅଚ୍ୟୁତ ଅନନ୍ତ ଦଶବନ୍ତ ବଳରାମ ଜଗନ୍ନାଥ ଦାସ ଏମାନେ ଆସିଲେ, ସେଠି ଧ୍ୟାନରେ ଠାକୁରଙ୍କୁ ଡାକିଲେ, ସେ ବଂଶୀ ଟେକିଛନ୍ତି, ସେତେବେଳେ ସେ କ'ଣ କରୁଛନ୍ତି ନା ମୀନ ଅବତାର ଠାକୁର ହେଇକିରି ଲାଗିଛନ୍ତି। ଏମିତିକି 10 ଅବତାର ତାଙ୍କୁ ଦେଖେଇଲେ, ସେ ପଞ୍ଚସଖାମାନଙ୍କୁ ଦେଖେଇଛନ୍ତି। ଭକ୍ତ ଶିରୋମଣି ଦାସିଆ ମାଘ ଶୁକ୍ଳ ଏକାଦଶୀ ତିଥିରେ ଇହଲୀଳା ସମ୍ବରଣ କରିଥିବା ବେଳେ ଯେଉଁ ଗୋଠ ଗାଡ଼ିଆରେ ପ୍ରଭୁଙ୍କ ଦର୍ଶନ କରାଇଥିଲେ ସେ ପୋଖରୀଟି ଏବେ ଅବହେଳିତ ହୋଇ ପଡ଼ିରହିଛି। ଦାସିଆ ସ୍ମୃତିପୀଠ ଓ ପରମ୍ପରା ସହିତ ଜଡ଼ିତ ଏହି ପୋଖରୀର ପୁନରୁଦ୍ଧାର ଜରୁରୀ ହୋଇପଡ଼ିଛି। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ତର୍କ ଷ୍ଟାର୍ଟିଂ।